ଗାଁର ପୁରୁଣା କଥା। ଗାଁରେ ମାଧବ ନାମକ ଏକ କୃଷକ ରହୁଥିଲା। ତା ପାଖରେ ଏକ ଛୋଟ ଘର ଏବଂ କିଛି ଜମି ଥିଲା। ପରିଶ୍ରମ କରି ସେ ପରିବାରକୁ ଚଳାଉଥିଲା। ସେମାନଙ୍କ ଜୀବନରେ ଅଧିକ ସମ୍ପତ୍ତି ନଥିଲା, କିନ୍ତୁ ସ୍ନେହ ଓ ସତ୍ୟରେ ସେମାନେ ଖୁସିରେ ରହୁଥିଲେ। ଗାଁରେ ଗୋଟେ ଜମିଦାର ଥିଲା, ଯାହାର ନାମ ଥିଲା ବିଶ୍ୱନାଥ। ଜମିଦାରଙ୍କ ପାଖରେ ଅନେକ ଗାଡ଼ି, ବଡ଼ ବଡ଼ ଗୋଦାମ, ସହରରେ ବ୍ୟବସାୟ ହେଉଥିଲା। ସେଥିପାଇଁ ଜମିଦାର ବହୁତ ଗର୍ବ କରୁଥିଲେ। ସେହି ଜମିଦାର କହୁଥିଲେ, ଗାଁରେ ମୋତେ ଛାଡ଼ି କେହି ବଞ୍ଚିପାରିବେ ନାହିଁ। ଗୋଟେ ବର୍ଷ ବହୁତ ବର୍ଷା ହେଲା। ଫସଲ ଭଲ ହେଲା ନାହିଁ। ମାଧବ ଚାଉଳ ଶେଷ ହୋଇଗଲା। ଖାଇବା ପାଇଁ କିଛି ମଧ୍ୟ ରହିଲା ନାହିଁ। ପିଲାମାନେ ଭୋକରେ କାନ୍ଦୁଥିଲେ। ସେତେବେଳେ ସେ ଜମିଦାରଙ୍କ ପାଖକୁ ଯାଇ ଧାର କରିବାକୁ ଭାବିଲା। ମାଧବ ହାତ ଯୋଡ଼ି କହିଲା, ଜମିଦାର ଭାଇ, କିଛି ଧନ ଦେଇଥାଅ, ଆଗାମୀ ଦିନରେ ଫେରେଇ ଦେବି। ବିଶ୍ୱନାଥ ହସିକି କହିଲା, ଧନ ମିଳିବ, କିନ୍ତୁ ଏତେ ସହଜରେ ନୁହେଁ। ତୁମେ ଜମିର ଅଧା ମୋ ପାଖରେ ବନ୍ଧା ରଖିବାକୁ ହବ, ତାହା ହେଲେ ଧନ ଦିଆଯିବ। ମାଧବର ହୃଦୟ କମ୍ପିଗଲା, କିନ୍ତୁ ପିଲାମାନଙ୍କର ଭୋକ ଦେଖି ସେ ଇଚ୍ଛା ନଥିଲେ ମଧ୍ୟ ଜମିଦାରଙ୍କ ପାଖରେ ସତ ମାନିନେଲା। ଅତ୍ୟାଚାର ଆରମ୍ଭ। ସମୟ କଟିଗଲା। ଆଗାମୀ ଦିନରେ ମାଧବକୁ ସୁଧ ଦେବାକୁ ଅସୁବିଧା ହେଲା। ଜମିଦାରଙ୍କର ରାଗ। ସମୟର ସୁଧ ନ ଦେଇଥିବାରୁ ତୁମର ଅଧା ଜମି ଆଜିଠୁ ମୋର ହେଲା ବୋଲି ଜମିଦାର କହିଲେ। ଗାଁର ସବୁ ଲୋକ କେହି ମଧ୍ୟ କିଛି କହିପାରିଲେ ନାହିଁ। ସମସ୍ତଙ୍କର ଭୟ। ବିଶ୍ୱନାଥ ଜମି ହରାଇ ମାଧବ ଅଧିକ ବିସ୍ମୟ ହୋଇପଡ଼ିଲା। ସେ ମଧ୍ୟ ଅନ୍ୟ ଜମିରେ କାମ କରି ଘର ଚଳାଇବାରେ ଲାଗିଲା। କିନ୍ତୁ ଜମିଦାର ସେଥିରେ ମଧ୍ୟ ଦଖଲ କରିବାକୁ ଲାଗିଲେ। ତୁମେ ମୋ ଗୋଦାମରେ କାମ କର, ନହେଲେ ଆହୁରି ସୁଧ ବଢ଼ିଯିବ, ଜମିଦାର କହିଲେ। ଦୁଃଖ ହୋଇ ମାଧବ ଜମିଦାରଙ୍କ ପାଖରେ କାମ କରିବାକୁ ଲାଗିଲା। ଗୋଟିଏ ପରିଶ୍ରମୀ କୃଷକକୁ ଏବେ ଚାକର ପରି କାମ କରିବାକୁ ପଡ଼ିଲା। ଗ୍ରାମବାସୀଙ୍କ କଷ୍ଟ। ଗାଁରେ ଏକମାତ୍ର ଜମିଦାରଙ୍କୁ ଧାର ଦେବାକୁ ପଡ଼ୁଥିଲା। ଏମିତି ପ୍ରାୟ ସବୁ ପରିବାର ତାଙ୍କ ଋଣରେ ବନ୍ଦୀ ଥିଲେ। କିଏ ଟଙ୍କା, କିଏ ଜମି ଏବଂ କିଏ ଘର ବନ୍ଧା ପକାଇଥିଲା ଜମିଦାରଙ୍କ ପାଖରେ। ଜମିଦାରଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ୁଥିଲା। ଗାଁରେ ଭୟଙ୍କର ପରିଛାୟା। ପରିବର୍ତ୍ତନର ସମୟ। ଗାଁରେ ନୂଆ ସରକାର ଅଧିକାର ଆସିଲେ। ସେମାନେ ଲୋକଙ୍କୁ ସମସ୍ୟା ବିଷୟରେ ପଚାରି ବୁଝିଲେ। ମାଧବ ସାହସ କରି ସବୁ କଥା କହିଲା। କିପରି ଜମିଦାର ସୁଧ ଧାରରେ ଗ୍ରାମବାସୀଙ୍କୁ ଲୁଟି ନେଉଛନ୍ତି। ଅଧିକାରୀ ତଦନ୍ତ କଲେ। ଜମିଦାରଙ୍କର ସବୁ କଳା କାରନାମା ଆଜି ପ୍ରମାଣ ଦେଲା। ନ୍ୟାୟର ବିଚାର। ସରକାର ଆଦେଶ ଦେଲେ। ଗାଁବାସୀଙ୍କର ଜମି ଫେରେଇ ଦିଆଗଲା। ସୁଧରେ ନିଆଯାଇଥିବା ଜମି, ଗାଡ଼ି, ଘର ସବୁ ଫେରାଇ ଦିଆଗଲା। ଜମିଦାରଙ୍କୁ ଦଣ୍ଡ ଦିଆଗଲା। ତାର ଅନ୍ୟାୟ ସବୁ ଲୋକ ଦେଖିଲେ। ମାଧବ ଆଉ ଥରେ ନିଜ ଜମିରେ କୃଷି କରିବାକୁ ଲାଗିଲା। ଗାଁରେ ନୂଆ ସରକାର ସମିତି ଗଠନ ହେଲା। ଗଠନ ହେବା ପରେ କୃଷକମାନେ ମିଳିମିଶି ନିଜେ ନିଜକୁ ସାହାଯ୍ୟ କରିବାରେ ଲାଗିଲେ। ଜମିଦାରଙ୍କର ଅତ୍ୟାଚାର ସବୁ ଲୋକ ଭୁଲି ପାରିଲେ ନାହିଁ। କିନ୍ତୁ ସେହି ଦିନଠୁ ଗ୍ରାମବାସୀ ଭୟରେ ନୁହେଁ, ସାହସରେ ଜୀବନ କାଟୁଥିଲେ।